जय जगन्नाथ जय। तू गला पूर्व जे मते कौन कहीथला कौन कहीथला कौन कहीथला एठिक आस ए ठाकुर सामने ठिया सतक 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 तुम सांग ना सत पैसा रे कुटाई जानचु तो छुआ बड़ सांग हां जानचु ना हां जानि कहू कहबी नहीं मुझे जो मारी की मते एठी गांधी नाली पते तू थेलु केतबे तू थेलु हसछु तू अभी चाल मो जेजे गति चल रो मुंडिया मार दो हे जगन्नाथ साले मो जेजे माडरू मते आज रक्षा कर जय जगन्नाथ अबे पुना चाल रे चल से गलानी ए से सुकुडा कुना गलानी बे गलानी से तो पाखिरी तू पड़छि कि सा सनन तोरी आगे गले देखा जाउनी तू को बेठिने कहू रे बे आसु से गलानी चल कैसे पुराई कौन उठे बोलूं कोई देख सकाळ ମୁଁ କୋଉଠି ରହିପାରିବିନି ହେଲା ତୁ ଯୋଉ କଥା କହୁଛୁ ମୋ ଜେଜେଟେ ମୋ ପାଇଁ ଭଲ କରିବ ହେଲା ଚାଲ ଚାଲ ମୁଁ ଭଲ କହିବି ଭଲ ମାନେ ଚାଲ କହିବୁ ମୁଁ ଯେମିତି ମାଡ଼ ନ ଖାଏ ଖାଇଲନି ତ ମୁଁ ଅଛି ତ ସାଙ୍ଗ ମୁଁ ଜାଣିଛି ଆମେ କଣ ବେଷ୍ଟ ଫ୍ରେଣ୍ଡ ଚାଲ ସୁକୁଟାଇ ଜେଜେ ଏତେ କମ ବୟସରେ ବାହା କଲା କେମିତି କହିଲୁ କହନା ସେ ଶଳା ବୁଢା ପିଲାଦିନୁ ବାପା ମା ଇଏ ତୁ ତ ଜାଣିଥିବୁ ଶୁଣିଥିବୁ ଆଉ ପିଲାଟି ଦିନରୁ ଜେଜେମା ଜେଜେ ବାପା ବଡ କରିଛନ୍ତି ହେଲା ବୁଝିଲୁ ଆଉ କଣ କରିବି ଆଉ ବାତ କରିଦେଲେ ଘରେ ରୋଷେଇବାସ କେହି ନାହାନ୍ତି ଆଉ ଶ୍ରାବଣୀ କି ମୋର ବାଧ୍ୟରେ ବାହା କଲୁ ଆଉ ଏଇ ଆର ଗାଁ ଝିଅ ମୁଁ ଦେଖିଛ ସେ ଦୀନାନାଥ ସାହୁ ତାଙ୍କରି ଘର ଝିଅ ତମେ ବି ଯାଇଥାଉ ମୁଁ ତତେ କହିଲି ତମେ ହଁ ମାରି ଦଉଛି ତୁ ମତେ ତୁ ତାଙ୍କର କରିବୁ ଆବେ ସୁକୁଟାଇ ସ୍କୁଲ ମୋର ବନ୍ଦ କଲି ତୁ ଜେଜେବାପା ନେଇକି ଯାଉଛୁ ଦେଖେ ମୋ ଜେଜ ଗତି ତତେ ନବା କାରଣ ତୁ ତ ଜାଣିଥିବୁ ବୁଢା କୋଉ ଭଳିଆ ରାଗ ଆଉ ମତେ ମାରିବ କିଛି ତ ଗୋଟେ କାମ କର ତୁ ବାହାରେ ଠିଆ ହବୁ ମୁଁ ବ୍ୟାଗ ଟା ନେଇ ଖାଲି ଥୋଇ ଦେଇକି ଆସିବି କଣ ଖେଳିବା ଗୁଚି ନା ଏଇଟା ଗୁଲି ଖେଳିବା ଜେଜେକୁ ଆଉ ତୋ ଭାଉଜ କିଛି କହିବୁନି ଭାଉଜ ସଦାବେଳେ କହୁଛି ଏଡୁଟା ହେଲଣି ପିଲାମାନଙ୍କ ସାଙ୍ଗେ ଖେଳୁଛ ବାରା ପକ୍ଷୀ ବାରା ପକ୍ଷୀ ଶୁଣୁଛ ହେଲେ ବୁଢୀ କଣ ବାଛୁଟିକୁ ଟିକେ ତୋରାଣି ଦେଇଦବ ତତେ ତ ମତେ ସକାଳୁ କାମ ନ କରାଇଲେ ହବ ନାହିଁ ଆଉ କଣ କରିବି ଜଲ୍ଦି ଟିକେ ଯାଅ ଓହୋ ଯୋଗୁଣିକିଆ ବୁଢାଟା ମତେ ମାରିଦବ ଗୋଟେ କାମ ବି ଆ ଦ୍ୱାରା ହେଇପାରୁନି ମତେ ଏଇ ଲାଠୁ ଯିବାକୁ ସେ ବାଛୁରୀ ଗୁରା ବି ତୁଆକୁ ତୁ ଆସୁଛନ୍ତି ସବୁ ରୋଷେଇ କରିବି ନା ଧନ୍ଦା ବୁଝିବି ଓ ଦେଖ ସେ ଯୋଗୁଣିଖିଆ ବୁଢାକୁ ରାଇ ଜଳା ଓ ମେକଅପ ହଉଛି ଯିବ ଆଉ ଗୋଟେ ମାଇକିନା ଆଣିବ ତ ଯୋଗୁଣିଖିଆ ଝାଡା ଆଖିଆ ଅଧା ଅଛି ନେ ଟୁଙ୍ଗୁଲା ଯୋଗୁଣିଖିଆ ସେଠି ମେକଅପ ହଉଛି ଓ ଏଠିକି ଆସ ଶୁଭୁଛି ନା ନାଇଁ ବା ଯୋଗୁଣିଖିଆ ବୁଢା ମୋ ପ୍ରତି ନକଲ ନାହିଁ ଏ ବାଛୁରୀ ପାଇଁ ତ ବାଲ୍ଟିଏ ପାଣି କାଢିଦେ ବିଚାରାଟା ଶୋଷରେ ଆଉଟ ପାଉଟ ହଉଛି ଏ ଯୋଗୁଣିଖିଆ ବୁଢା ତ ଶୁଭୁଛି ନା ନାଇଁ ବା ସେ ଅଇନା ଭିତରେ ପଶିଟା ନହେଲେ ବାଡିକିଆ ଯୋଗୁଣିଖିଆ ରହି ଜଳା ବୁଢା ଛି ଆମେ ତତେ କହିଲି ପା ମୁଁ ଟିକେ ଯାଇପାରିବିନି ଟିକେ ନିଜେ କରିଦେ ସେ କାମଟା ମତେ ଟିକେ କହନା ର ମୁଁ ଟିକେ ନାଚି ଆସିବ ମୋ ମୁଣ୍ଡଟାକୁ ଖରାପ
କଣ ହେଲା ମୋ ନାତି ତ ମୁଣ୍ଡଟାକୁ ଖାଉଛି। ଯୋଗଣିଖିଆ ସକାଳୁ ତାକୁ କଣ କହିଛୁ ଯେ ସେ ଖାଲି ପେଟରେ ଉପାସ ଭୋକରେ ଦୌଡିଛି ସ୍କୁଲ। ଆଉ ଆସିବା ଟାଇମ ତାର ହେଲାଣି। ତୋର ଆସିବା ଟାଇମ ହେଲାଣି। ଯୋଗଣିଖିଆ ଅବିକା ତା କିଛି କହିଥିବୁ, ତୋର ଦିନକୁ ମୋର ଦିନେ କୋଚିଆ ଲେଖେ ତଣ୍ଟିକୁ ମୋଡିଦେବି। ଯୋଗଣିଖିଆ ବୁଢା ହାରାମି। ମୁଁ ଯାଉଛି ପାଣି ଆଣେ, ତୁ ତ ଶୁଣିଲୁନି। ଯା ବୁଢୀ, ନାତି ଖାଲି ଆସୁ ମତେ ଚିହ୍ନିବ ମୁଁ କିଏ। ହଉ ଆସୁ। ଯୋଗଣିଖିଆ ବୁଢା ଯୋଗଣିଖିଆ ବୁଢା ସଜ ହଉଥା। ପାଣି କାଢିବି, ଆକୁ ଦେବି ତାକୁ ଦେବି, ରୋଷେଇ କରିବି। ମାରି ଦଉନୁ ମତେ ଯୋଗଣିଖିଆ ବୁଢା, ବାରିଖିଆ ବୁଢା। ଛି ଜୀବନ ଠିକ। ଯୋଗଣିଖିଆ ବୁଢା ସଜ ହଉଥା, ବାରିଖିଆ ବୁଢା। ଏ ମା ଶ୍ରାବଣୀ, ଏ ମା ପାଣି ଗିଲାସ ଆଇଲୁ। ମରିଗଲ ମା। ବାରିଖିଆ ବୁଢାଟା ମତେ ପାଣି କଢେଇ ଓହୋ, ବୁଢାଟା ପାଣି କଢେଇ ହ୍ୟାଲୋ, କୁଟା ଆଇଲାନି? ନାଇଁ ବୋଉ, ସକାଳୁ ଯାଇଛନ୍ତି, କିଛି ଖାଇନାହାନ୍ତି, ଏବେ ହିଁ ଆସିନାହାନ୍ତି ସ୍କୁଲ। କେମିତି ଖାଇବ? ଯୋଗଣିଖିଆ ବୁଢା ତ ତାକୁ ଦେଖିଲେ ମାନେ ଡେଉଁଛି ଆଉ। ତା ଛାଇ ପଇଲେ ବାରିଖିଆଟା ନାଇଁ ଡେଉଁଛି। ହଉ ମା ଆସୁ, କେତେବେଳେ ଆଉଛି। ଟୋକାଟା ସକାଳୁ ଖାଇନି, ମନ ଭାରି ଦୁଃଖ ଲାଗୁଛି। ଜେଜେବାପାଟା କାହିଁ ରାଗୁଛି ତମ ପୁଅ ଉପରେ? ଏତେ ତ ରାଗିବା ଠିକ ନୁହଁ। ବାରିଖିଆଟା କଣ କହିବି ଲୋ ମା, ତା ପୁଅ ଉପରେ ବି ରାଗୁଥିଲା, ଅବିକା ତା ନାତି ଉପରେ ବି ରାଗୁଛି। ଯୋଗଣିଖିଆଟା ବା ସେମିତିଆ, ତା ବୋଉ ତାକୁ ସେମିତି ଜନ୍ମ କରୁ, ଯାହାକୁ ଦେଖିବ ଡେଇଁବ ଖାଲି। ଛାଡ ତା କଥା। ଛାଡ ମ ତାଙ୍କ କଥା। ଜେଜେମା, ଭାତଟା ବସିକି ମୁଁ ଦେଖିକି ଯାଉଛି। ତମେ ଏତେ କାମ କର ନାହିଁ, ବୁଢାକୁ ଦଉନ କାମ ଦିଟା। ତମେ ସବୁ କାମ ତମେ କରି କିଛି ତ ମା ଶୁଣିବି। ଭାତଟା କଣ ବସି ଦେଖ ମା, ଦେଖେ କଣ କଲା ସେ। କଣ ହେଲା? ନାଇଁ ତ। ପାଆନ୍ତି ତୁ ଯାହା ବି ହେଲେ ଆଜି ପଇସା ନବୁ। ମଦନା ଆସିଲୁ? ଓହୋ ଖରା ସାଟ ଦେଲେ ମୁଁ ଟାଉନଟା। ଗୋଟେ କାମ କର, କାଲି ଏକାଥରେ ମାସକର ପଇସା ନବୁ। ଆଜ୍ଞା ସାଣ୍ଟ ଯାଉ। ହଉ। ନାତି ଟୋକା କୁଆଡେ ଗଲା ଏଠୁ? ଆସୁ ଆଜି ଦଉଛି ତାକୁ। ଶାନ୍ତି ଶାନ୍ତି, କଣ ହେଲା ଯୋଗଣିଖିଆ? ଡାକୁଛି ସେତେବେଳୁ ତମକୁ ଶୁଭୁନି? କଣ ହେଲା? ନାତି ଟୋକା କୁଆଡେ ଗଲା? ସେତିକି ବେଳକୁ ଯାଇଛି, 4ଟା ବାଜିଲାଣି ଆସିପାରୁନି ଘରକୁ। ଆଉ ସ୍କୁଲ କାମ ସାରିକି ତାର ଖେଳକୁଦ କରିକି ସନ୍ଧ୍ୟା ବେଳକୁ ହେଲେ ଆସିବନି? ଏତେ ବ୍ୟସ୍ତ କାହିଁ ହଉଛୁ? ତ ତାକୁ ଦେଖିଲାଠୁ ଡେଉଁଛୁ, ପୁଣି କାହିଁ ଡାକ ମାରୁଛୁ? ହଉ ସେ ଆସୁ, ତା ଖେଳକୁଦ ଛଡଉଛି। ଯା, ମୋ ମୁଣ୍ଡଟାକୁ ଖାଆନି। ରୋଷେଇ କଲା ବେଳେ ମୁଣ୍ଡଟାକୁ ଖାଉଛି ଆସି। ଜୟ ବଜରଙ୍ଗ ବଲି। ଆଜି ଦେଖେଇବି, ଦେখ ମାଡ଼ ତତେ କେମିତିଆ ଦେବି। ଦେখ ଖେଳ କେମିତି ଦେଖ? ଦେখ କେମିତି କୁନା ତୁ ଆଜି ଭିତରେ ହବୁ, ନ ହେଇଛୁ ମତେ କହିବୁ। ବଜେଇକି ଦେଖା, ବଜେଇକି ମୁଁ ଏଠି ବାଡି ଥଉଛି। ଭାଇ ହଜିଗଲା। ଦେଖା ଗଲ
ତୁ ପକା ଦେଖିଆ ବଜେଇ ଭଲ ଆଉ ଦେଖା କାଇଁ ଗଲା ହେଇଗଲୁ ସୁକୁଟା ଏ ସୁକୁଟା କୁଆଡେ ଗଲୁ ବେ? ହେ ସିଏ ବୁଢା କିଛି କରିବନି ତୁ ଖେଳା ଆରେ କିଛି କରିବନି ତୁ ଖେଳିନୁ ଯା ବାଡି ପକା ତୁ ହାରିଯିବୁ ବୋଲି ଡରୁଛୁ। ଏ ସୁକୁଟା ଭୋସଡିକିଆ ଟୋକା ତୋ ଡାକ ଶୁଭୁନି କିରେ? ତୋ ଡାକି ଡାକି ମୋ ତଣ୍ଟି ବସିଗଲାଣି। ଆବେ ସିଏ କିଛି କରିବନି ସିଏ ଖାଲି ପାଟି କରିବ ର ଜେଜ ରୁହ ସେଇଠି ଆଉ କଣ କହୁଛ ଆମେ ଖେଳିବୁନୁ? ଘରକୁ ଯିବୁନି? ହଁ ମୁଁ ଯିବି ତମେ ଯାଅ ମୁଁ ଯିବି ଯାଅ। ଭୋସଡିକିଆ ଟୋକା ତୋର ଦିନ ଯାକ ପାଠ ନ ପଢିକି ଆସିକି ଏଇ କୁଳାଙ୍ଗାରଟା ସାଙ୍ଗରେ ଖେଳୁଛୁ ଏଠି। ଜେଜ ତମେ କଣ ଜାଣିଛ କହିଲୁ? ଆବେ ତୁ ବୟସ ହବା ଆଗରୁ ମୁଁ ତତେ ବାହାଘର କରେଇଲି ତୁ ସୁଧୁରିବୁ ବୋଲି, ଦେଖିଲା ବେଳକୁ ତୁ ଆଜି ଯାଇ ସୁଧୁରିନୁ, ଏଇ ଖେଳ ଖେଳୁ ତୁ ଛୁଆଙ୍କ ଭଳିଆ। ତମେ ଜାଣିନ ମୁଁ ପାଠ ଜାଗାରେ ପାଠ ପଢି ଦେଇଛି ହେଲା। ତମେ ଯାଅ ଘରକୁ ମୁଁ ଯାଉଛି ଯାଅ। ମୋ ମୁହଁରେ କଣ ଜବାବ ଦଉଛୁ? ଉଠିଲୁ। ଜେଜ ବାଡାଉନି ଜେଜ ଆବେ ତୁ ରହ ସେ ମାରିବନି। ମୁଁ ତତେ ବାହାଘର କରେଇଦେଲି ଭାବିଲି ମୋ ଦୁଃଖ ଯିବ, ବାପା ମା ଛେଉଣ୍ଡ ଛୁଆଟା, ଦେଖିଲା ବେଳକୁ ଏବେ ଯାଇ ତୁ ସେମିତି ଅଛୁ। କଣ କରିବି? ନା ଟୋକାକୁ ଆଉ ଛାଡିବିନି, ଦେବି ଦି କଳା ଟୋକା ଯାଇନୁ ଏବେ ଯାଇ ମୋ ଲୁହ ଗୋଟେ ତତେ ଭଲ ଲାଗୁଛୁ ଦେବି ସେଗୁଡା। ବୁଢା ଆଜି ଦବରେ ଆଜି ଦବ ଚାଲ ପଳେଇ ଚାଲ କୁଆଡେ ଗଲେ ବେ ସେମାନେ? ବୁଢା ସେଠି ବଇଛି ତା ନାତି ନାରେ କଣ ପିନ୍ ମାରିଦବା ଆଉ ଶୁଭ ଯିବ ରାତିରେ ଅଛି ବୁଢାକୁ ପିନ୍ ମାରିଦେଇ ଆସିବ ନାତି ନାରେ ମୋର ସୁକୁଟା ଭୀମା ମଉସା ବାହାରେ ବସି ଯୋଉ ଆମ୍ବ ହେଇଥିଲା ସବୁ ନେଇଯାଇଛି। ସେ ଛକରେ ଯୋଉ ତମ ନାଁରେ ଗାଳି ଦଉଛି ମୋ ନାଁରେ ଦୁର୍ବଳ। ହଁ ସୁବଳ। ଆଚ୍ଛା ଏମିତି କଥା, ସେ ଶଳା ଭୀମା କଥା ପଛରେ ବୁଝିବି, ଆଗ ମୁଁ ସେ ନାତି ଟୋକା କଥା ବୁଝେ, ଦିଏ ତାକୁ ଭଲ। ଆବେ ତମେ ଦିଟା ଆଗ ଯାଉଛ ନା ନାଇଁ? ଆରେ ସୁବଳ ଆରେ ଦୁବ ବୁଢା ଯୋଉ ମୁଡରେ ଅଛି ହିରୋ ବସା ଶୁକୁଟା କୁଆଡେ ଗଣିବେ ଦଉଛି ଆଜିର ଚିଲିବ ତୋ କିଏ ର ଦଉଛି ତତେ। ଶୁକୁଟା ତୋ ଜେଜେମା ବେଳୁ ଇଚ୍ଛା ନା ସ୍ତ୍ରୀ ଘରେ ଅଛି, କାଲି ମୁଁ ତ ଆସି ଘରକୁ ପଳେଇ ଜେଜେମା ତୁ ଡର ଜେଜେମା ମୋ ଧନ ଦିନ ସାରା ନ ଖାଇ ନ ପିଇ କଳା କାଠ ପଡି ଯାଇଛି। ଖାଇକି ଧନ ଦିଟା ଯାକ ଯାଇନ, ଯୋଉ ମୋ ମନ ବ୍ୟସ୍ତ ହଉଛି। ସେ ବୁଢା କଥା ଜମା ଆଜିଠୁ ଶୁଣିବୁନି। ସେ ବାଡିଖିଆ ବୁଢା ତତେ ଖାଲି କଣ କହୁ ଚାଲେ କାହାକୁ ଖାଇବି ଚାଲେ। ଏ ମା ଶ୍ରାବଣୀ ଆଇଲୁ ମା କଣ ଦିଟା ଖାଇବାକୁ ଦେଇଦେ। ମା ଶ୍ରାବଣୀ ସ୍ୱାମୀ ଆଇଲେଣି, ଆସ ଆସ ଆସ। ଖାଇବାକୁ ଆଗ ଦେଲୁ ନା। ଓହୋ ବହୁତ ଭୋକ। କଣ କହିଲେ ବାପା ତମକୁ? ଏ କୁହନା ବୁଢା ଯାହାକିରି ହଉଛି ଖେଳେଇ ଟିକେ ବୁଢା କଥା କଣ କରିବାକୁ ପଡିବ। ହଉ ଚାଲ ଆଗ ପଟୁ ନବ ଚାଲ। ଶ୍ରାବଣୀ ଆସ ଘରକୁ। ଓହୋ ଶ୍ରାବଣୀ ମାଲୋ କୁଆଡେ ଯାଇଥିଲ କୁନା? ଜେଜେମା ଜେଜେ ଯାହା କଲାଣି ଆଉ ବସି ଉଠେଇ ଦଉନି। ସେ ଯୋଗୁଣିଖିଆ ବୁଢା କଥା ପୁଅ ଜମା ଶୁଣିନି। ବୁଢାର ମୋର ଖେଳିବୁ କେମିତି ଯେ ତୋରି ପାଇଁ ଆଜି ସେ ବୁଢା ସାଙ୍ଗରେ ମୁଁ ପଟାଏ ଲଗେଇଥିଲୁ ମା ହେଲା। ମତେ ଯୋଉ କଥା ଲୋକଙ୍କ ସାମ୍ନାରେ କହୁଛି ଜେଜେମା ମୁଁ ଆଉ ଛକରେ ବୁଲିବି ନାହିଁ। ସେତିକି ଥାଉ। ପାଣି ଗୋଟେ ଛୁଆଟା ପିଇବ ପାଣି। ଓହୋ ଶ୍ରାବଣୀ ପାଣି ଗିଲାସ ଦିଅ। ଏ ମାଲ ଦେ ତମେ ମୁଁ ମାଗୁଛି କୁନାକୁ ଦେଲଣି। ତୁ ଜାଣିଲୁ କୁନା ଦେ ଭାଉଜଙ୍କୁ ଦେ।
ଓହୋ ଭାଇ ପାଣି ଦେଇଦିଅ। ପିଅ ପିଅ କଣ ହେଲାଣି ମୁହଁ ଦେଖିଲ ଏରା ଖରାରେ ବୁଲିକି କୁଆଡେ ଯାଇଥିଲ ଏରେ କୁନା କୁଆଡେ ଯାଉଥିଲ? ଖେଳୁଥିଲୁ ସେଇଠି ମନ୍ଦିରରେ। କହୁଥିଲେ ଏଇ ଛୁଆ ହେଲାଣି ଆଉ ଆଚ୍ଛା ଖାଇବା କଣ କରିଛ କହିଲ? ଅଲେଖେଣା କଥା ଜମା କୁହ ନାହିଁ ମନ୍ଦିର ଯିବା ଟି ଆଜ୍ଞା? ହଉ ହଉ ସରି ସରି ସରି। ଆଉ କୁନା କଥା କଣ କରିବା? କୁନା ତୁ ଜେଜେମା ପାଖରେ ବସିବୁ। ନାଇଁ ନାଇଁ ମୁଁ ଘରକୁ ଯାଉଛି। ତୁ ଜେଜେ ଆଉଥିବ ତୁ ପଳା। ହଁ, ମୁଁ ଘରକୁ। ତୁ ପଳା ଶୁଣୁ। ଆମର ରାତିରେ ବୁଝିଗଲି। ସେ ଭାଗୁ ଭାଇରେ ନାଇଁ ନାଇଁ ତମେ ଯା। ସେ ଭାଗୁ ଭାଇରେ କଥାବାର୍ତ୍ତା ହଁ ଓକେ। ହଁ ଭାଉଜ ମୁଁ ଯାଉଛି। ମା ଭଲ ସାର୍ଟ ଗୋଟେ ଦେ ମୋ ପୁଅ ଟୋକାକୁ ଦେ ଗୋଟେ ଭଲ ସାର୍ଟ। ଜେଜେମା ତୁ କାହିଁ ସଦାବେଳେ ସେମିତି ହଉଛୁ କହିଲୁ? କାହିଁ ଏମିତି ହେବିନି ସେ ବୁଢା ତ ଗାଣ୍ଡରେ ଲାଗିଛି ତୁ ଦେଖୁଛୁ ବୁଢା ଯାହା ତୁ କରୁ ଟିକେ ବୁଝା ଜେଜେଙ୍କୁ। ମୁଁ ଖେଳିବିନି ତ ଆଉ କଣ କରିବି କହିଲୁ? ମତେ ତ ଜବରଦସ୍ତ ବାହାର ଦେଖିଲ ଜେଜେମା କେମିତିଆ ଏଇ ହେଇଛି ଦେଖ ଶ୍ରାବଣୀ କଣ ହଉଛି ଦେଖ। ଆଙ୍କ ପାଇଁ ଆଣିଥିଲି। ଭଲ ଲାଗୁଛି ଦେ ଏଇଟା ପିନ୍ଧିବି। ଆଉ ମନ୍ଦିର ଯିବ ଆଉ କଣ ଏଇଆକୁ ପିନ୍ଧିକି ଯିବୁ? ଆଉ ଜେଜେ ଆସିବ ତମେ ଅବିକା କହିବ ଜେଜେ ବହୁତ ସେ ବୁଢା କଥା ମୁଁ ବୁଝିବି ତୁ ଯା। ମୁଁ ତାକୁ ମାରିବି। ନାଇଁ ନାଇଁ ମୁଁ ତାକୁ ମାରିବି। ସିଏ ତୋ ଉପରେ ଅଭିମାନ କରେନି। ସେ ଶଳା ବୁଢାକୁ ମାରିବି। କଣ ଏଇଠି ପିନ୍ଧିବ ସେ ଟିକେ ପିନ୍ଧ ଆମେ ବୋହୁ ଶାଶୁର ମୁଁ ମାରିବି ସେ ଶଳା ବୁଢାକୁ। ନାଇଁ ସେ ପୁଅ ଯାଇଛୁ ନାତି ତୋ ଆଗରେ ସିଏ ଖାଲି ଏମିତି ଡ୍ରାମା କରେ ଅବିକା 200 ଥର ଖଣ୍ଡେ ପଚାରିକି ଗଲାଣି ସେ ଟୋକା କୁଆଡେ ଗଲା ଲାଷ୍ଟକୁ କହିଲା ମୁଁ ଖୋଜିବି ତାକୁ ତାପରେ କୁଆଡେ ଜେଜେମା ସେ ଭାଗୁ ବିଲ ସେଠି ଆମେ ଖେଳୁଛୁ ସେଠିକି ବି ବୁଢା ପଳେଇଲାଣି। ଶଳା ବୁଢାକୁ ମାରିବି। ନାଇଁ ରେ ଧନ ସେ ତତେ ବହୁତ ଭଲ ପାଏ ବୁଢା ସେଇଥିପାଇଁ ତତେ ଏଇଟା ଖରା ତରା ଦେଖୁ ମୁଁ ଯାଇଥିଲି ମତେ ତା କହିଲା ବୋଲି ମୁଁ ଖେଳିବିନି। ଯୋଉଠି ଖେଳୁଛି ଶଳା ବୁଢା ପଳେଇ ଯାଉଛି। କଣ କରିବା ତାର ଭୟ ରହୁଛି ଗୋଟେ ବୋଲି ନାତିଛୁ କାଳେ କଣ ହେଇଯିବ ସେଥିପାଇଁ ତୋ ପଛରେ ନୁଙ୍ଗି ଚିରିଦେବି ଯେ ଏକାଥରେ ବୁଢା ନାମ ନଉଥବ ହେଲା। ଲୋକଙ୍କ ଆଗରେ ସରମ କରିଦେଲେ ବୁଢା ନାମ ନଉଥବ ହେଲା। ମତେ ହଇରାଣ କରୁଛି। ମୋ ସାଙ୍ଗ ମାନଙ୍କ ଆଗରେ ମତେ ବେଜିତ କରୁଛି। ନିଜଟା ତ ହବ ଆଉ। ଖାଲି ଶ୍ରାବଣୀ ସାଙ୍ଗରେ ମନ୍ଦିରରେ ଆସେ ସେ ଶଳା ବୁଢା ନୁଙ୍ଗି ନ ଫାଡି ମତେ କହିବି ହେଲା। ଦେଖ ତମେ 2 ଜଣ ମନ୍ଦିର ଯାଅ ମୁଁ ଶ୍ରାବଣୀ ଚାଲ। ଦାଣ୍ଡ ତା ଅଛି ଶ୍ରାବଣୀ ସେ ଶଳା ବୁଢା ଅବିକା ଆଉଥବ। ତମେ ମନ୍ଦିର ଡାକୁଛ ସେ ଯାହା କରିବ ରାସ୍ତା ମଝିରେ ବାଡିଆ ବାଡି କଲେ ଡର ନାହିଁ ମ ତମ ଗୋଟେ ଏମିତି ହେଲା ଡର ନାହିଁ। ଖାଲି ତମ ସକାଶେ ମନ୍ଦିରକୁ ଯାଉଛି ନହେଲେ ମୁଁ ସେ ଭାଗୁ ବିଲକୁ ଆସିନଥାନ୍ତି। ଆସ ଆସ 1 2 3 ଏତିକି ତ ଆମର ମତେ ତ ପାଠ ପଢିନି ଆଉ ବୋପା ପଢେଇଲାନି। ଆମର ବା 6 ହଁ ହଁ 6 ଚାଲ ଆସ ଏନ୍ ଧର ହେଲା। ତୁମେ ମୋର ଜୀବନର ଏମିତି ଗୀତ କଣ ଗୀତଟା କେମିତି ଲାଗୁଛି? ଚାଲ ଜେଜେ ଆସିଥିବ ଆମେ ତା ପୂର୍ବରୁ ପଳେଇବା। ଚାଲ। ସୁଖରେ ହସୁଚୁ ଦୁଃଖରେ ହସ ଆଉ ଗୀତ ବୋଲ ନା ଜେଜେ ଆଉଥିବେ ଗାଣ୍ଡିରେ ପାର ହବ ଚପଲ ପିନ୍ଧ। ଚାଲ ଡେରି କଲ ନାହିଁ ସେ ବୁଢା କୋଉ କାମକୁ ମତେ କରେଇ ଦଉନି ଖାଲି ପଢ। ଜେଜେମା ଆଉଛୁ। ହଉ ଗାଡି ମଟର ଯେମିତି ଆସୁଛି ଦେଖିକି ଯିବ। ହଉଲୋ ମୋ ଜେଜେମା ଲୋ ଯାଅ ଆସ। ଜେଜେମା ଲୋ ଆଉଛି। ହଉ ଯା ଦେଖିକି ଯିବ ଗାଡି ମଟର। ଶ୍ରାବଣୀ ତମର ଏଇ ଟାଇମରେ ମନ୍ଦିର ଯିବାର ଥିଲା? ଆଉ ତମେ ଟିକେ ବସିଲ ଏଠି ବସ। ଓହୋ ବସ। ଏତେ ସୁନ୍ଦର ଦେଖୁଛ ହେଲା। ତମେ ବଇଛ ବୋଲିକି ଏ ସବୁ ସୁନ୍ଦର ଦେଖୁଛି ହେଲା। ଆଉ ତମେ ଖାଲି ବୁଢା ଆଗରେ ବୁଢା ଜାଣିଛ ବୁଢା ବହୁତ ଛୋପରା ବୁଢା ସେ। ବାଜିଲେନି ଆଉ ଟିକେ ବଜେଇନ ସେମିତି ମଜା। ଆଚ୍ଛା କାନରେ ବଜୁଛି ଏମିତି ଖାଲି ହଉ ଚାଲ ମନ୍ଦିର ଯିବା ମନ୍ଦିରରୁ ଆସିବା ଭଲ ଶାଢୀ ତମ ପାଇଁ ଖଣ୍ଡେ କିଣିବି ମୋର ଭଲ ଜାମା କିଣିବା ବୁଢା ବୁଢୀ ପାଇଁ ହଳେ କିଣିଦବା ସେ ବୁଢା ପାଇଁ ଗୋଟେ ଭଲ କିଣିବା। ଶଳା ମୁଣ୍ଡ ଖାଉଛି ସକାଳେ ହେଲେ ଶଳା ବୁଢା ମୁଣ୍ଡ ଛାଡ ତା କଥା ମୁଣ୍ଡରେ ପୁରିବାନି। ଆମେ କୋଉ ମନ୍ଦିର ଯିବା? ଆମେ ଶିବ ମନ୍ଦିର ଯିବା। ଠିକ ଅଛି ଶିବ ମନ୍ଦିର ଯିବା ମନ୍ଦିର ଦର୍ଶନ କରିକି ଗୋଟେ ଡ୍ରେସ ମନ କରିକି ଆଣିବା। ମୋର ଆଉ ତମର ଶାଢୀ ଖଣ୍ଡେ ଆଣିବା ହେଲା। ଶାଢୀଟା ଆଗ ଆଣି ହଁ ଆଗାଣି ଚାଲ ଆମେ ମନ୍ଦିର ପଳେଇବା। ମନ୍ଦିରରୁ ଦେଖିବା ଆଉ ଜେଜେମା ପାଇଁ କଣ ଗୋଟେ ଆଣିବା ଜେଜେମା ପାଇଁ କଣ ଆଣିବା ଆଉ ବୁଢାଟା ତ ଜେଜେ ଆଉ ଚାଲ।
ନା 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 ଆମେ ଲାଲା ଲାଉ ତ ବୁଢା ଆସି ତମ ପାଇଁ ଗୋଟେ ଉପହାର ଆଣିଛି। କହୁନ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସଂସ୍ଥା, ତୁମେ ହିଁ ସିନ୍ଦୁର। ହଁ ସେତିକି ଥାଉ ଚାଲ ଏଥର ମନ୍ଦିର। ଯାଏ ଶଳା ଆଜି କରୁ ସେ ଶଳା ଟୋକା ଆଜି କୁଆଡେ ଯାଇଛି? ଯାଏ ଆଜି ଦେଖେଇବି ତା ଜିଦ କଣ। ଜେଜ ଆଇଲାଣି ମତେ ବାଡେଇବ ଅବିଆ ସେ ଶଳା ବୁଢା ବୁଢା ମତେ ବଞ୍ଚାଅ ଶ୍ରାବଣୀ ବଞ୍ଚାଅ। ଏ ଟୋକା ଏଇ ଦଉଛୁ ନା ବାହାରକୁ ଆ, ବାହାରକୁ ଜେଜ ଆ। ମତେ ବାଡାଉନି ଜେଜ। ତୁ ଆଗ ବାହାରକୁ। ମାରୁନି, ମାଡ ମାରୁନି। ଅଛି ନହେଲେ ଆଜ୍ଞା ବାଡେଇ ବାଡେଇ ତୋ ଚୋପା ପୁରା ଛଡେଇ ଦେଇଥା। ଶ୍ରାବଣୀ ବଞ୍ଚାଅ। ତୁ ଆ ବାଡେଇବିନି ଆ। ବାଡେଇବନି ତ? ନା ନା ଆ। ଜେଜ ମତେ ବାଡାଉନି, ମୋ ସ୍ତ୍ରୀ ଟା ଅଛି, ସ୍ତ୍ରୀ ଆଗରେ ବାଡେଇବ କହିଲ? ତାକୁ ଛାଡିଦିଅ ତମର ଟିକେ ଦୁଷ୍ଟ ହେଇଯାଉଛନ୍ତି, ତାଙ୍କୁ ଘରେ ପାଟି କରିବେ ନହେଲେ ତ ମୁଁ ତାଙ୍କୁ ମନ୍ଦିର ନେଇକି ଯିବି ସେ ସାବାଡ କରିବି। ହଁ ଜେଜ ମୁଁ ଆଉ ଦୁଷ୍ଟ ହେବିନି, ହଉ ଏଥର ମନ ଦେଇ ପାଠ ହଉ ମୁଁ ତତେ କଣ ମାରିବାକୁ ଚାହୁଁ? ମୋ ଜେଜେଲେ ମୋ ସିଂହ ଜେଜେଲେ ମୋ ଜାକା ଜେଜେଲେ ମୋ ଭଲ ଜେଜେଲେ ଜେଜ ତତେ ଆଉ ବାଡେଇବିନି ହେଲା। ତୁ ଶ୍ରାବଣୀକି ନେଇ ମନ୍ଦିର ଯାଉଛି, ଘରକୁ ଯା। ତୁ ତୋ ପାଇଁ ଫେରିଲା ବେଳେ ଗୋଟେ ଭଲ ଜିନିଷ ଆଣିବି। ହଉ ବେଶୀ କଥା ଗପନି, ମୁଁ ଜାଣିଛି ତୋ ମୋ ଫୁଟାଣିଆ ଜେଜ କଥା। ମତେ କିଛି କହିବନି, ମୁଁ ଜାଣିଛି। ଯା ହଉ ଜେଜ। ଫୁଟାଣିଆ କଥା ଏତେ ଗପନି, ଯା ଯା। ହଉ ଯା ଯାଉଛି ଜେଜ। ହଁ ହଁ। କାମୁଡି ପକେଇବ ତତେ ସେ ବାଗ ହେଇଛି କାମୁଡି ପକେଇବ। ଯାଉଛି ଜେଜ ଚାଲ ଆମ ନଉ ଶଳା ତମେ ବୁଝିପାରିବନି ଶ୍ରାବଣୀ, ଯେବେଠୁ ତମେ ଆଇଲଣି ବୁଢା ଟିକେ ରାଗ କମିଲାଣି, ନହେଲେ ବହୁତ ବାଡେଇ ମତେ ଆଗରେ। ହଁ ହଉ ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଏ ଜୀବନ, ତୁମର ମିଛ ସପନ। ତୁମେ ହିଁ ମୁଁ ହିଁ ତୁମେ ହିଁ ମୁଁ ହିଁ, ଆରେ ତୁମେ ହିଁ ମୁଁ ହିଁ ତୁମେ ହିଁ ମୁଁ ହିଁ। ସେ ନାତି ଟୋକାଟାକୁ ଟିକେ ବୁଦ୍ଧି ଦିଅ ପ୍ରଭୁ, ନହେଲେ ନାଇଁ ସେ ଜମା ସୁଧୁରିବନି। ମୋ ବୋଉ ପିଲାଟା ତା ପାଇଁ ସବୁବେଳେ ଘରେ ବସି କାନ୍ଦୁଛି। ଏ ପ୍ରଭୁ ଆଉ ଟିକେ ଭଲରେ ବୁଦ୍ଧି ଦିଅ ପ୍ରଭୁ।